ଉତ୍ସବ ମୁଖର ହୋଇଉଠିଛି ବୌଦ୍ଧ ସହର। ବୌଦ୍ଧ ସହର ଢୋଲ, ମହୁରୀ, ନିଶାନ, ତାସା, ଘଣ୍ଟ ଓ ହୁଳହୁଳି ଶବ୍ଦରେ ପ୍ରକମ୍ପିତ। ସହରର ପ୍ରତ୍ୟେକ ପଡ଼ାରେ ମହାକାଳୀ ଓ ମହାକାଳଙ୍କ ଆରାଧନାରେ ହୋଇଉଠିଛି ଶିବ ଶକ୍ତିମୟ। କାରଣ ଅଷ୍ଟଶମ୍ଭୁଙ୍କର ମହାମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଭକ୍ତଗଣ ଶିବ ଓ ମା କାଳୀଙ୍କର ଆଶୀର୍ବାଦ ଲାଭ କରିଥିଲେ। ପ୍ରଥମ ଥର ପାଇଁ ଏହି ସହରରେ ଅଷ୍ଟଶମ୍ଭୁ ମିଳନ ଅନୁଷ୍ଠିତ ହୋଇଥିଲା। ଆଖପାଖ ସହର ତଥା 8 ଗୋଟି ଦଣ୍ଡ ଦଳ ସହରରେ ଏକତ୍ରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସରସରାର ବାବା ବୈଦ୍ୟନାଥ, ମର୍ଜାକୁଦର ବାବା ଗୁପ୍ତେଶ୍ୱର, ସିଦ୍ଧାପୁରର ବାବା ସିଦ୍ଧେଶ୍ୱର, ଟୁଟୁସିଙ୍ଗାରେ ବାବା ସ୍ୱପ୍ନେଶ୍ୱର, ପଳାସର ବାବା ଧବଳେଶ୍ୱର, ଗମ୍ଭାରୀପଦାର ବାବା କପିଳେଶ୍ୱର, ବୀର ନରସିଂହପୁରର ବାବା ସୁବର୍ଣ୍ଣେଶ୍ୱର, ବୌଦ୍ଧ ଭୈରବୀ ମନ୍ଦିରରୁ ବଟୁକ ଭୈରବ ଆଦି ଅଷ୍ଟଶମ୍ଭୁଙ୍କର ମହାମିଳନ ଅନୁଷ୍ଠିତ ହୋଇଥିଲା। ଏହା ଫଳରେ ସାରା ସହରରେ ଏକ ଆଧ୍ୟାତ୍ମିକ ପରିବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅଷ୍ଟଶମ୍ଭୁ ପରିଚାଳନା କମିଟି ପରିଚାଳିତ କରିଥିଲେ। ଦଣ୍ଡ ନୃତ୍ୟ ହେଉଛି ବୌଦ୍ଧ ଜିଲ୍ଲାରୁ ଆରମ୍ଭ ହୋଇଛି, ଯାହା ଦୀର୍ଘ ଶହ ଶହ ବର୍ଷ ଧରି ଏହି ଯେଉଁ ଶୈବ ଏବଂ ଶାକ୍ତକୁ ନେଇ ଦଣ୍ଡ ନୃତ୍ୟ ଆରମ୍ଭ ହୋଇଛି। କିନ୍ତୁ ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ ଅଷ୍ଟଶମ୍ଭୁ ମହାମିଳନର ଆୟୋଜନ କରାଯାଇଛି, ଯାହାଫଳରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆଠଟି ମହାପ୍ରଭୁଙ୍କର ଯେଉଁ ବାବାଙ୍କର ଦଣ୍ଡ ଏଠି ରଖାଯାଇଛି। ଆଜି ତାକୁ ପ୍ରଥମେ ଐତିହାସିକ ରାମେଶ୍ୱର ମନ୍ଦିରରୁ ଏକାଠି ସମସ୍ତେ ଏକ ଶୋଭାଯାତ୍ରାରେ ବାହାରି ଚନ୍ଦ୍ରଚୂଡ଼ ମନ୍ଦିର ଏବଂ ମାର୍କେଟ ଛକ, ଭୈରବୀ ଛକ ଦେଇ ରଘୁନାଥ ମନ୍ଦିର ଠାରେ ଏକ ମହାମିଳନ ଅନୁଷ୍ଠିତ ହେବ ଏବଂ ସେଇ ମହାମିଳନ ପରେ ତାହାର ଯେଉଁ ପାଣି ସେବା କାର୍ଯ୍ୟକ୍ରମ ରହିଛି, ତାହା ଐତିହାସିକ ମହାନଦୀ ଆଳତୀ ଘାଟରେ ଅନୁଷ୍ଠିତ ହେବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଦଣ୍ଡର ପରମ୍ପରା ରହିଛି, ଷୋଳସୁଆଙ୍ଗ ଦଣ୍ଡ, ବିଭିନ୍ନ ସ୍ଥାନରେ, ଆଠଟି ସ୍ଥାନରେ ଏଇ ମହାପ୍ରଭୁ ବିଜେ ହେବେ ଏବଂ ସେଇ ଦଣ୍ଡ ନୃତ୍ୟ ଅନୁଷ୍ଠିତ ହେବ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।